हेलो एवरीवन, वेलकम टू एसएस ओडिया ट्यूटोरियल। आज हम आलोचना करिबा श्री जगन्नाथ संस्कृति रो केतेक मल्टीपल चॉइस क्वेश्चन। पिला माने श्री जगन्नाथ संस्कृति सिलेबस रे नाही, किंतु श्री जगन्नाथ संस्कृति रो मध्य परीक्षा रे प्रश्न आसी थाए, से संपर्क रे आज किछि एमसीक्यूज आलोचना करिबा। पिला माने जो माने भी लाइव अछंती वीडियो टिकु लाइक करि दियंतु, निजो सांग साथी मानकु मध्य शेयर करि दियंतु। आज प्रथम प्रश्न रही श्रीक्षेत्र साही जातरे केतोटी साही अंश ग्रहण करती। ऑप्शन हे दुई पांच सात बार। चार गोटे ऑप्शन मध्य के सठिक हे कह। श्रीक्षेत्र साही जातरे केतोटी साही अंश ग्रहण करती, यार सठिक उत्तर हेउछि पांचटी, बी हेउछि पिला माने यार सठिक उत्तर। परवर्ती प्रश्न रहिछि श्री मंदिर सम्मुखरे थिबा अरुण स्तंभ केउठारु अणा जाइछे, केन्द्रापड़ा, जाजपुर, भुवनेश्वर ना कोणार्क। श्री मंदिर सम्मुखरे थिबा अरुण स्तंभ टी केउठारु अणा जाइछे, कोणार्क ठारु अणा जाइछे। श्री जगन्नाथ पाखरे अधरपणा भोग केबे लगा जाए। ऑप्शन रही वैशाख शुक्ल पक्ष तृतीया, आषाढ़ शुक्ल द्वादशी, पौष पूर्णिमा, कार्तिक शुक्ल नवमी। श्री जगन्नाथ पाखरे अधरपणा भोग केबे लगा जाए, आषाढ़ शुक्ल द्वादशी रे, बी हेउछि पिला माने हारो सठिक उत्तर। आदि शंकराचार्य पुरी ठारे केउ मठ प्रतिष्ठा करिथिले, ऑप्शन हेउछि ओडिया मठ, बड़छता मठ, एमआर मठ ना गोवर्धन मठ। आदि शंकराचार्य पुरी ठारे ओडिया मठ क्यों मठ प्रतिष्ठा करथिले, सॉरी ओडिया मठ भूल ले कहिदेली। आदि शंकराचार्य केउ मठ प्रतिष्ठा करिछन्ते, एमआर मठ। श्री मंदिर दक्षिण द्वार अन्य केउ नामरे परिचित, ऑप्शन हेउछि हस्ती द्वार, व्याघ्र द्वार, अश्व द्वार ना सिंह द्वार। श्री मंदिर दक्षिण द्वार जहाँकि अश्व द्वार नामरे परिचित। श्रीजीव मालारे केते प्रकार तुलसी लगी थाए, पांच प्रकार, सात प्रकार, बार प्रकार ना पंदर प्रकार। श्रीजीव मालारे केते प्रकार तुलसी लगी थाए, सात प्रकार तुलसी लगी थाए, बी हेउछि हार सठिक उत्तर। मादला पांजी अनुसारे, मादला पांची अनुसारे श्री मंदिर भोग संख्या केते, ऑप्शन हे छप्पन, दुईश पंदर, तीन सौ पचीस ना चार पैंतीस। क्यों प्रश्न आंसर झरणा क्यों प्रश्न कथा कहते कहतु पूर्व प्रश्न टी रही कौन रही श्रीजीव मालारे सात प्रकार तुलसी लगी था। तो परवर्ती प्रश्न मादला पांजी अनुसार श्री मंदिर भोग संख्या हूँ चार शह पैंतीस, डी हूँ यार सठिक उत्तर। पुरी ओडिया मठ कहा द्वारा प्रतिष्ठित, ऑप्शन हूँ बलराम दास, चैतन्य, जगन्नाथ दास ना अच्युतानंद दास। पुरी रो ओडिया मठ कहा द्वारा प्रतिष्ठित, यह हूँ जगन्नाथ दासों द्वारा प्रतिष्ठित। ओडिया मठ हूँ जगन्नाथ
ଦାସଙ୍କର ପୂର୍ବ ପ୍ରଶ୍ନଟି ରହିଥିଲା କ'ଣ ରହିଥିଲା, ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ପ୍ରତିଷ୍ଠା କରିଥିଲେ, ତାହା ହେଇଯିବ ଏମାର ମଠ। ଶ୍ରୀକ୍ଷେତ୍ରର ମଠ ସଂଖ୍ୟା କେତେ? ଅପସନ ରହିଛି 32, 42, 52, 62। ଶ୍ରୀକ୍ଷେତ୍ରର ମଠ ସଂଖ୍ୟା ହେଉଛି 52, 52 ମଠ। ଶ୍ରୀମନ୍ଦିର ଭଣ୍ଡାର ଘରର ହିସାବ କେଉଁ ସେବକ ରଖନ୍ତି? ତଢ଼ାଉକରଣ, କୋଠକରଣ, ବୈଠିକରଣ ନା ଦେଉଳକରଣ? ଶ୍ରୀମନ୍ଦିର ଭଣ୍ଡାର ଘରର ହିସାବ କେଉଁ ସେବକ ରଖନ୍ତି? ତଢ଼ାଉକରଣ ଏ ହେଉଛି ପିଲାମାନେ ଏହାର ସଠିକ ଉତ୍ତର, ତଢ଼ାଉକରଣ। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? ଅପସନ ହେଉଛି ଦାରୁଶାଳା, ଚାରୁଶାଳା, କାରୁଶାଳା ନା ଯଜ୍ଞଶାଳା। ଶ୍ରୀଜୀଉଙ୍କର ନୂତନ ବିଗ୍ରହ କେଉଁଠାରେ ନିର୍ମାଣ କରାଯାଏ? କାରୁଶାଳା ଠାରେ ନିର୍ମାଣ କରାଯାଏ। ଶ୍ରୀଜଗନ୍ନାଥ ମନ୍ଦିର ମଧ୍ୟରେ କେଉଁ ସମ୍ପ୍ରଦାୟ ଲକ୍ଷ୍ମୀଙ୍କର ଉପାସନା ଆରମ୍ଭ କରିଥିଲେ? ଅପସନ ହେଉଛି ନିମ୍ବାର୍କ ସମ୍ପ୍ରଦାୟ, ବୈର ଶୈବ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ବଳତାୱାସ ସମ୍ପ୍ରଦାୟ। ଶ୍ରୀଜଗନ୍ନାଥ ମନ୍ଦିର ମଧ୍ୟରେ ଶ୍ରୀ ସମ୍ପ୍ରଦାୟ ଯିଏକି ଲକ୍ଷ୍ମୀଙ୍କର ଉପାସନା ଆରମ୍ଭ କରିଥିଲେ। କେଉଁ ଦିନ ମହାଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କର ରଥ ଭାଙ୍ଗନ୍ତି? ଅପସନ ହେଉଛି ହେରା ପଞ୍ଚମୀ, ବାହୁଡ଼ା ଦଶମୀ, ଭୀଷ୍ମ ଏକାଦଶୀ ନା ବାମନ ଜନ୍ମ? କେଉଁ ଦିନ ମହାଲକ୍ଷ୍ମୀ ଶ୍ରୀଜଗନ୍ନାଥଙ୍କର ରଥ ଭାଙ୍ଗନ୍ତି? ହେରା ପଞ୍ଚମୀ ଦିନ। ହେରା ପଞ୍ଚମୀ ହେଉଛି ଏହାର ସଠିକ ଉତ୍ତର। ପିଲାମାନେ ଯେଉଁମାନେ ବି ଉତ୍ତର କହୁଛନ୍ତି ସମସ୍ତଙ୍କୁ ଭେରି ଗୁଡ୍। ପରବର୍ତ୍ତୀ ପ୍ରଶ୍ନ ରହିଛି, ଶ୍ରୀଜଗନ୍ନାଥଙ୍କୁ ଯବନ ଆକ୍ରମଣ ସମୟରେ ସେ କେଉଁଠାରେ ଆତ୍ମଗୋପନ କରିଥିଲେ? ଅପସନ ହେଉଛି ଆଠଗଡ଼ର ମାର୍ଜା, ଚିଲିକା ଗୁରୁବାଇ ଦ୍ୱୀପ, ସୋନପୁର କୋଟସମଲାଇ, ବାଣପୁର। ଶ୍ରୀଜଗନ୍ନାଥଙ୍କୁ ଯବନ ଆକ୍ରମଣ ସମୟରେ ସେ କେଉଁଠାରେ ଆତ୍ମଗୋପନ କରିଥିଲେ? ସୋନପୁରର କୋଟସମଲାଇ ଠାରେ। କେଉଁ ଦିନ ଶ୍ରୀଜଗନ୍ନାଥଙ୍କର ହାତୀ ବେଶ ହୁଏ? ଅପସନ ହେଉଛି ଶ୍ରୀଗୁଣ୍ଡିଚା, ଦେବସ୍ନାନ ପୂର୍ଣ୍ଣିମା, ଝୁଲଣ ଯାତ୍ରା, ପୁଷ୍ୟାଭିଷେକ। କେଉଁ ଦିନ ଶ୍ରୀଜଗନ୍ନାଥଙ୍କର ହାତୀ ବେଶ ହୁଏ? ଦେବସ୍ନାନ ପୂର୍ଣ୍ଣିମାରେ। କୋଇଲି ବୈକୁଣ୍ଠ କହିଲେ କ'ଣ ବୁଝ? ଅପସନ ହେଉଛି ଶ୍ରୀଜଗନ୍ନାଥଙ୍କର ଶ୍ମଶାନ, ସ୍ୱର୍ଗଦ୍ୱାର, ବିଷ୍ଣୁପୁର, କୋଇଲିର କ୍ରୀଡ଼ାସ୍ଥଳ। କୋଇଲି ବୈକୁଣ୍ଠ କହିଲେ କ'ଣ ବୁଝ? ଶ୍ରୀଜଗନ୍ନାଥଙ୍କର ଶ୍ମଶାନ। ଜଗନ୍ନାଥ ଚିଲିକା କ'ଣ ପାଇଁ ଯାଇଥିଲେ? ଜଗନ୍ନାଥ ଚିଲିକା ଠାରେ ମଧ୍ୟ ଯୋଉ ଆତ୍ମଗୋପନ କରିଥିଲେ, କିନ୍ତୁ ଏଇ ଯୋଉ ପ୍ରଶ୍ନଟି ପଚରାଯାଇଛି ଯେ ଶ୍ରୀଜଗନ୍ନାଥଙ୍କୁ ଯବନ ଆକ୍ରମଣ ସମୟରେ ସେ କେଉଁଠାରେ ଆତ୍ମଗୋପନ କରିଥିଲେ, ଏହା ସୋନପୁର କୋଟସମଲାଇ ବୋଲି ଗୋଟେ ବହିରେ ଦର୍ଶାଯାଇଛି। ନହେଲେ ପରବର୍ତ୍ତୀ ସମୟରେ ଏଇ ପ୍ରଶ୍ନଟି ଆମେ ପିଲାମାନେ ଆଉ ଥରେ ଆଲୋଚନା କରିଦେବା, ତ ସଠିକଟି କ'ଣ ହବ ମୁଁ ଆଉ କିଛି ବହି ନହେଲେ ଦେଖୁଛି ସେଥିରେ ତଥ୍ୟ କ'ଣ ରହିଛି। କିନ୍ତୁ ଶ୍ରୀଜଗନ୍ନାଥ ଆତ୍ମଗୋପନ କରିଥିଲେ ଚିଲିକା ଠାରେ ଯେଉଁ କଥା କହୁଛନ୍ତି ତାହା ମଧ୍ୟ ସଠିକ ତଥ୍ୟ, ତ ଏଇ ପ୍ରଶ୍ନଟି ପିଲାମାନେ ଆଉ ଥରେ ଆଲୋଚନା କରିବା, କାହିଁକି ନା ମୁଁ ଆଉ କିଛି ବହି ଦେଖୁଛି ସେଥିରେ କ'ଣ ଦର୍ଶାଯାଇଛି ବୋଲିକି। ଗୋଟିଏ ବହିରେ କିନ୍ତୁ ସୋନପୁର କୋଟସମଲାଇ ଦିଆଯାଇଥିଲା, ସେଥିପାଇଁ ମୁଁ ସେଥିପାଇଁ ତାର ସଠିକ ଉତ୍ତର ଆପଣମାନଙ୍କୁ ସୋନପୁର କହିଲି। ଆଉ କିଛି ବହି ଦେଖିବା କ'ଣ ରହିଛି ତଥ୍ୟ ଗୁଡିକ।
ପରବର୍ତ୍ତୀ ପ୍ରଶ୍ନ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ କେତୋଟି ବିଗ୍ରହ ବିଦ୍ୟମାନ? ଅପସନ ହେଉଛି 3, 4, 7, 9। ହଁ, ସେ ଚିଲିକାରେ ଯେତେବେଳେ ଆତ୍ମଗୋପନ କରିଥିଲେ କିଏ ସେତେବେଳେ ଆକ୍ରମଣ କରିଥିଲେ ମୁଁ ଆପଣମାନଙ୍କୁ ସେଇ ପ୍ରଶ୍ନଟି ପରବର୍ତ୍ତୀ ସମୟରେ ଆଲୋଚନା କଲାବେଳେ କହିଦେବି। ମୁଁ ଆଉ ଟିକେ ତଥ୍ୟ ଦେଖୁଛି ଆଉ କିଛି ବହିରୁ, ସେ ପ୍ରଶ୍ନଟି ଆମେ ଆଉ ଥରେ ଆଲୋଚନା କରିଦେବା। କିଏ ଆକ୍ରମଣ କରିଥିଲେ ଯେତେବେଳେ ସେ ଚିଲିକାରେ ଆତ୍ମଗୋପନ କରିଥିଲେ, କି ଯେତେବେଳେ ଯବନ ଆକ୍ରମଣ କରିଥିଲେ ସେ ସମୟରେ ଚିଲିକାରେ ଆତ୍ମଗୋପନ କରିଥିଲେ କି ନାହିଁ? କାରଣ ଗୋଟିଏ ବହିରୁ ତଥ୍ୟ ଆଉ 2-3ଟା ବହି ଦେଖିଲେ ତଥ୍ୟଟି ଆମକୁ କ'ଣ ହେବ ନା ସଠିକଟି ଆମକୁ ପ୍ରମାଣ ମିଳିଯିବ। ମୁଁ ଟିକେ ତରବରରେ ଗୋଟିଏ ବହିରୁ କରିଦେଇଥିଲି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନବେଦୀରେ କେତୋଟି ବିଗ୍ରହ ବିଦ୍ୟମାନ? ଏହାର ସଠିକ ଉତ୍ତର ହେଉଛି 4ଗୋଟି ବିଗ୍ରହ ବିଦ୍ୟମାନ। ନବକଳେବର କେଉଁ ଯୋଡ଼ା ମାସରେ ହୁଏ? ଅପସନ ହେଉଛି ଯୋଡ଼ା ମାଘ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ ନା ଯୋଡ଼ା ମାର୍ଗଶୀର। ନବକଳେବର କେଉଁ ଯୋଡ଼ା ମାସରେ ହୁଏ? ଯୋଡ଼ା ଆଷାଢ଼ରେ ହୁଏ। ଯୋଡ଼ା ଆଷାଢ଼ ହେଉଛି ଏହାର ସଠିକ ଉତ୍ତର। ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କେବେ ହୁଏ? ଅପସନ ହେଉଛି ଯୋଡ଼ା ଆଷାଢ଼ରେ, ପଞ୍ଚୁକ 6 ଦିନରେ, କାର୍ତ୍ତିକ ଅମାବାସ୍ୟାରେ, ଗୋଟିଏ ଦିନରେ 5ଟି ଗ୍ରହ ରହିଲେ। ଶ୍ରୀ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ କେବେ ହୁଏ? ପଞ୍ଚୁକ 6 ଦିନ ହେଲେ ବି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ସମସ୍ତଙ୍କର ଉତ୍ତର ପ୍ରାୟ ସଠିକ ରହିଛି ପିଲାମାନେ, ସମସ୍ତଙ୍କୁ ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍, ଜଗନ୍ନାଥଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ରୂପେ କିଏ ଅଭିହିତ କରିଥିଲେ? ଅପସନ ହେଉଛି ନାଗେନ୍ଦ୍ରନାଥ ବସୁ, ନବୀନ କୁମାର ସାହୁ, ନରେନ୍ଦ୍ରନାଥ ମିଶ୍ର, ପ୍ରିୟରଞ୍ଜନ ସେନ। ଜଗନ୍ନାଥଙ୍କୁ ପ୍ରଚ୍ଛନ୍ନ ବୌଦ୍ଧ ରୂପରେ କିଏ ଅଭିହିତ କରିଥିଲେ? ଏହାର ସଠିକ ଉତ୍ତର ହେଉଛି ନଗେନ୍ଦ୍ରନାଥ ବସୁ। ଗୁଣ୍ଡିଚା ମନ୍ଦିର ଶ୍ରୀ ଜଗନ୍ନାଥଙ୍କର କେଉଁ ଭୂମି ଭାବରେ ପରିଚିତ? ଅପସନ ହେଉଛି କର୍ମଭୂମି, ଲୀଳାଭୂମି, ଜନ୍ମଭୂମି ନା ଚାରଣଭୂମି। ଗୁଣ୍ଡିଚା ମନ୍ଦିର ଶ୍ରୀ ଜଗନ୍ନାଥଙ୍କର କେଉଁ ଭୂମି ଭାବରେ ପରିଚିତ? ଏହାର ସଠିକ ଉତ୍ତର ହେଉଛି ଜନ୍ମଭୂମି ଭାବରେ ପରିଚିତ। ସି ହେଉଛି ପିଲାମାନେ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରାବଡ଼ୁ ଶ୍ରୀ ଜଗନ୍ନାଥଙ୍କର କେଉଁ ସେବା କରିଥାନ୍ତି? ଅପସନ ହେଉଛି ପୁଷ୍ପ ସେବା, ଫଳ ସେବା, ଜଳ ସେବା ନା ଭୋଗ ସେବା। ନେଟ୍ ହେଇଯାଇଛି, କଂଗ୍ରାଚୁଲେସନ୍। ଜେଆରଏଫ୍ ପାଇଁ ପ୍ରିପାରେସନ୍ କରନ୍ତୁ। ସିଲାବସ୍ରୁ ତ ପ୍ରଶ୍ନ ଆସୁଛି, ତା ସହିତ ବିଭିନ୍ନ ଆପଣମାନଙ୍କୁ କହୁଥିଲି ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଛି, ଯେପରିକି ଆଜି ଯୋଉ ଆଲୋଚନା ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି, ଏଥିରେ ମଧ୍ୟ ପ୍ରଶ୍ନ ଆସୁଛି। ତ ଆଉ କିଛି ବିଷୟ ରହିଛି ଯାହାକି ସିଲାବସ୍ରେ ଦିଆଯାଏ ନାହିଁ, ସେଥିରେ ମଧ୍ୟ ପ୍ରଶ୍ନ ଆସୁଛି, ଯାହାକି ମୁଁ ପୂର୍ବରୁ ଆଲୋଚନାରେ କହିଥିଲି, ସେ ସବୁଗୁଡ଼ିକ ଦେଖନ୍ତୁ ଆଉ ଚେଷ୍ଟା କରନ୍ତୁ ପେପର୍ 1 ଆଉ ପେପର୍ 2ରେ ଯେମିତି ଟିକେ ବେଶୀ ସ୍କୋର କରିବା ପାଇଁ। ପେପର୍ 1କୁ ବି ଟିକେ ଭଲ ଭାବରେ ଫୋକସ୍ କରନ୍ତୁ, ପେପର୍ 1ରେ ବି ଟିକେ ଭଲ ସ୍କୋର କଲେ ଆଡ୍ ହେଲା ବେଳକୁ ଆପଣଙ୍କର ଜେଆର୍ଏଫ୍ ହେଇଯିବ। ସମସ୍ତଙ୍କୁ ପିଲାମାନେ ସମସ୍ତେ ଭଲ ଭାବରେ ପ୍ରସ୍ତୁତି କରନ୍ତୁ, କେବଳ ପେପର୍ 2 ନୁହନ୍ତି, ପେପର୍ 1କୁ ବି ଭଲ ଭାବରେ ପ୍ରସ୍ତୁତି କରନ୍ତୁ। ଯଦି ପେପର୍ 1ରେ କମ୍ ମାର୍କ ରହିଯିବ ତାହେଲେ ପେପର୍ 2ରେ ଭଲ ମାର୍କ ରଖିକି ବି ଲାଭ ହେବ ନାହିଁ, ଠିକ ଅଛି। ହଁ, ଆମର ପ୍ରଶ୍ନ ରହିଥିଲା ଗରାବଡ଼ୁ ଶ୍ରୀ ଜଗନ୍ନାଥଙ୍କର କେଉଁ ସେବା କରନ୍ତି? ଏହାର ସଠିକ ଉତ୍ତର ହେଉଛି ଜଳ ସେବା କରନ୍ତି। ସି ହେଉଛି ଏହାର ସଠିକ ଉତ୍ତର। ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କ ନାମ କ'ଣ? ଅପସନ ହେଉଛି ଅର୍ଦ୍ଧାସନୀ, ମଙ୍ଗଳା, ବିମଳା, ଚାମୁଣ୍ଡା। ଶ୍ରୀ ଜଗନ୍ନାଥଙ୍କର ମାଉସୀ ମାଙ୍କର ନାମ କ'ଣ? ଅର୍ଦ୍ଧାସନୀ ବା ଅର୍ଦ୍ଧ ଶୋଷଣୀ, ଏ ହେଉଛି ଏହାର ସଠିକ ଉତ୍ତର। ମନେ ରଖିଥାନ୍ତୁ ଅର୍ଦ୍ଧାସନୀ ବା ଅର୍ଦ୍ଧ ଶୋଷଣୀ। ପରବର୍ତ୍ତୀ ପ୍ରଶ୍ନ, ନୀଳକନ୍ଦରରେ ଶ୍ରୀ ଜଗନ୍ନାଥଙ୍କୁ ପ୍ରଥମେ କିଏ ପୂଜା କରୁଥିଲେ? ଅପସନ ହେଉଛି ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ଗାଲମାଧବ, ଯଯାତି।
नीलकंदरे श्रीजगन्नाथ को प्रथमे किए पूजा करुथिले? विश्वावसु पूजा करुथिले। परवर्ती प्रश्न, आड़प मंडप कहाँ कुहा जाए? ऑप्शन रही गुंडीचा मंदिर, स्नान मंडप, रत्न सिंहासन, अणसर पिंडी। आड़प मंडप कहाँ कुहा जाए? गुंडीचा मंदिर को कुहा जाए। गुंडीचा मंदिर कौन कह जाए? आड़प मंडप बोली कुहा जाए था। श्री मंदिर परिचालना केउ ग्रंथर आधार रे करा जाउ छे? ऑप्शन है उची स्थल पुराण, वामदेव संहिता, नीलाद्री मनोदय। ठीक अच्छे, नीलाद्री मनोदय, श्रीमंदिर सूत्रलिपि। श्रीमंदिर परिचालना केउ ग्रंथर आधार रे करा जाउ छे? श्रीमंदिर सूत्रलिपि आधार रे करा जाउ छे। डी होउछि हार सठिक उत्तर, श्रीमंदिर सूत्रलिपि। ज्येष्ठ पूर्णिमा दिन श्रीजगन्नाथ केउ यात्रा अनुष्ठित हुए? ऑप्शन है स्नान यात्रा, चंदन यात्रा, दोल यात्रा, रथ यात्रा। ज्येष्ठ पूर्णिमा दिन श्रीजगन्नाथ केउ यात्रा अनुष्ठित हुए? स्नान यात्रा अनुष्ठित हुए। ए होउछि हार सठिक उत्तर। निम्न केउ मंदिरटी पंचरथ मंदिर शैली निर्मित? ऑप्शन है राजाराणी मंदिर, लिंगराज मंदिर, बिरजा मंदिर, श्रीजगन्नाथ मंदिर। निम्न केउ मंदिरटी पंचरथ मंदिर शैली निर्मित? श्रीजगन्नाथंकर मंदिर। यदि प्रश्न आसी पारे श्रीजगन्नाथंकर मंदिर केउ शैली रचित सॉरी निर्मित, ताहा जीव पंचरथ मंदिर शैली। श्री जगन्नाथ सहित बुद्धंकर एकीकरण केउ ग्रंथरे वर्णित? ऑप्शन है ज्ञान सिद्धि, अष्टसहस्त्रिका, प्रज्ञा पारमिता, प्रमाण समुच्चय। श्री जगन्नाथ सहित बुद्धंकर एकीकरण केउ ग्रंथरे वर्णित? ज्ञान सिद्धि ग्रंथरे। ए होउछि हार सठिक उत्तर, श्री जगन्नाथ सहित बुद्धंकर एकीकरण ज्ञान सिद्धि ग्रंथटी वर्णित। परवर्ती प्रश्न, आज शेष प्रश्न, श्री जगन्नाथ को माधव नाम केउ मासरे पूजा करा जाए? ऑप्शन है पौष, माघ, फाल्गुन, चैत्र। श्री जगन्नाथ को माधव नाम केउ मासरे पूजा करा जाए? माघ मासरे पूजा करा जाए। बी होउछि पिला माने हार सठिक उत्तर। माघ मास। एथिला पिला माने आजिर 30 प्रश्न आमे आलोचना कले श्री जगन्नाथ संस्कृति रु। श्री जगन्नाथ संस्कृति रु तो प्रश्न रहउछि, सेथि पई एथिला आजिर आलोचना। जो माने वर्तमान पर्यंत वीडियो टी को लाइक करि नहंती समस्त पिला माने वीडियो को लाइक करि दियंतु। हां आपन मान को उठे कथा जे पेपर 1 को भी समस्त भलो भाबरे फोकस करंतु, पेपर 1 ने भी भलो स्कोर करबा पई चेष्टा करंतु, पेपर 2 को भलो भाबरे देखंतु, जा फलर आपन नेट क्वालिफाई सहित जेआरएफ मध्ये क्रैक करि परिबे। डिस्क्रिप्शन ने समस्त सोशल मीडिया प्लेटफॉर्म रो लिंक रही छि, सेथिरे मध्ये आपण समस्त जॉइन करि परिबे। टेलीग्राम रे प्रत्येक दिन किछि मल्टीपल चॉइस क्वेश्चन प्रैक्टिस करा जाउ छि, टेलीग्राम रो लिंक मध्ये डिस्क्रिप्शन दिया जाय छि, से लिंक रे क्लिक करंतु, टेलीग्राम रे मध्ये जॉइन होंतु। ताहले आजर आलोचना टुक एट शेष करबा, परवर्ती समय रे आमे एही समय रे पिला माने क्लास करा जइबो, समस्त जेपरि भाबरे क्लास रे जोग देबे। ओके, गुड नाइट, थैंक यू।